ଅକ୍ଟୋବର 29, 1999 ମସିହା ଠିକ୍ ଆଜିର ଦିନରେ ପ୍ରକୃତିର କରାଳ ରୂପ ଦେଖିଥିଲା ସାରା ଓଡ଼ିଶା। ଆଉ ଏଥିରେ ସର୍ବାଧିକ କ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। ଆମେ ଆଜି ପହଞ୍ଚିଛୁ ସେହି ଏରସମାର ଦହିବର ଗାଁରେ, ଯେଉଁ ଗାଁ 1999 ମସିହା ମହାବାତ୍ୟାରେ ତା'ର 587 ଜଣ ପ୍ରିୟଜନକୁ ହରାଇଥିଲା। ଏବେ ଆମେ ଆସି ପହଞ୍ଚିଛେ ଏରସମା ବ୍ଲକ ଅନ୍ତର୍ଗତ ଦହିବର ଗ୍ରାମରେ, ଯେଉଁ ଗ୍ରାମରେ 587 ଜଣ ମହାବାତ୍ୟାରେ ମୃତ୍ୟୁବରଣ କରିଥିଲେ ଅକ୍ଟୋବର 29 ତାରିଖ। ସେଇ ଆମେ ପାଖରେ ଅଛୁ, ତାରି ପାଖରେ ଆମେ ଏଠି ଦହିବର ଗ୍ରାମର ଭାଇମାନଙ୍କୁ ଆମେ ଆଜି ଏକାଠି କରୁଛୁ। ସେମାନେ କହିବେ ଯେ କେମିତି ଅକ୍ଟୋବର 29 ତାରିଖ ମହାବାତ୍ୟାରେ କେମିତି ଏଠି ପ୍ରାଣ ହରାଇଥିଲେ, ଯେଉଁ 587 ଲୋକ ଆମର ମୃତ୍ୟୁବରଣ କରିଥିଲେ। ସେ ଭାଇଙ୍କ ଠାରୁ ଆମେ ଟିକେ ପଚାରି ବୁଝିବା ସେ ଭୟଙ୍କର ଦୃଶ୍ୟ କେମିତି ଥିଲା, ଆଉ କେଉଁ ପ୍ରଭାବରେ ମଣିଷମାନେ ଆମର ଏଠି ମୃତ୍ୟୁବରଣ କରିଛନ୍ତି। କୁହନ୍ତୁ ଭାଇ। ମୋ ନାଁ ହେଉଛି ଖୋକନକର, ଜପା ପଞ୍ଚାୟତ ଏରସମା ବ୍ଲକ ଧୋବେଇ ଜଙ୍ଗଲର ଆମେ ପଢ଼ା ହେଉଛି ଦହିବର। ଆମେ ବର୍ତ୍ତମାନ 19 ଅକ୍ଟୋବର 29 ତାରିଖ 1999 ବାତ୍ୟାର ଯେଉଁ ବିଭୀଷିକା ପାଇଛୁ, ଆଜି ସେହି ବିଭୀଷିକାକୁ ମନେ ରଖିବା ପାଇଁ ଆମର ଯେଉଁ 587 ଜଣ ଲୋକ ମରିଛନ୍ତି ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ଶୋକସଭାର ଆୟୋଜନ କରିଛୁ। ଏଠାରେ ଆମେ ବର୍ତ୍ତମାନ ଆମର ଯେଉଁ ସ୍ମୃତି ଫଳକ ହେଇଛି, ସ୍ମୃତି ଫଳକ ପାଖରେ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ବୁଢ଼ା ବୁଢ଼ୀ ପିଲା ଛୁଆ ସମସ୍ତେ ଆସି ପହଞ୍ଚିଛନ୍ତି। ସେମାନେ ଆଜି ଯେଉଁ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଶୋକ ସନ୍ତକୁ ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଆସି ପହଞ୍ଚିଛି। 1999 ବାତ୍ୟା କଥା କହିଲେ ସେ ଏକ ମର୍ମାନ୍ତକ ଘଟଣା। ଆମେ ଯେତେବେଳେ ଘରେ ଥିଲୁ ସେତେବେଳେ ଏତେ ଟିଭି ରେଡ଼ିଓର ପ୍ରଚାର ନଥିଲା। ଆମେ ଜାଣିପାରିନଥିଲୁ ଯେ ମହାବାତ୍ୟା ଆସିଲେ କେତେ ବଡ଼ ଗୋଟେ ଭୟଙ୍କର ସୃଷ୍ଟି ହେବ, ଲୋକ ଏଠି କେମିତି ମରିଯିବେ, କ'ଣ କରିବେ ଆମେ ଜାଣିପାରିନଥିଲୁ। ସେତେବେଳେ ଆମେ ଥିଲୁ ଘରେ। 1999 ବାତ୍ୟାର କରାଳ କୃତି ଦେଖିବା ପାଇଁ ମାନେ ନ୍ୟୁଜ୍ ଆସିଥିଲା ସତ, କିନ୍ତୁ ଆମ ପାଖରେ ଆସି ପହଞ୍ଚି ପାରିନି ଖବର। ଆମେ ତେଣୁ ଘର ଦ୍ୱାରା ଛାଡ଼ି ଯାଇନଥିଲୁ, ପିଲା ଛୁଆ ଛାଡ଼ି ଯାଇନଥିଲୁ। ତେଣୁ ଆମେ ରହିଯାଇଥିଲୁ ଘରେ। ଯେତେବେଳେ ଗୁରୁବାର ଦିନ ରାତିରେ ବର୍ଷା ପ୍ରବଳ ଧରଣର ହେଇଥିଲା, ଆମେ କିନ୍ତୁ ଘର ଛାଡ଼ି ଯାଇନଥିଲୁ। ସେତେ ପ୍ରଶାସନର ସୁବିଧା ନଥିଲା, ଯାଇନଥିଲୁ। ଲୋକ ଆମକୁ ସେମିତି କିଛି କହିନଥିଲେ। ତାପରେ ଯେତେବେଳେ ଶୁକ୍ରବାର ଦିନ ସକାଳେ ପ୍ରବଳ ଧରଣର ବର୍ଷା ହେଲା, କିଏ କେମିତି ଗଛ ଉପରେ ଘର ଉପରେ ଚଢ଼ି ଯାଇଥିଲେ। ତାପରେ ସମସ୍ତେ ଭାସି ଭାସି କିଏ କେଉଁଠି ଯାଇ ଲାଗିଛନ୍ତି, ମୃତ୍ୟୁବରଣ କରିଛନ୍ତି, ପ୍ରାଣ ରକ୍ଷା କରିପାରିନାହାନ୍ତି। ତେଣୁ ସେ ଯେଉଁ ଦୁଃଖର କାହାଣୀ ଆମେ ଆଜି ପର୍ଯ୍ୟନ୍ତ ତାକୁ ଭୁଲି ପାରିନୁ। ସେଇ ଦୁଃଖଦ କାହାଣୀକୁ ମନେ ରଖିବା ପାଇଁ ଆଜି ଆମେ ଅକ୍ଟୋବର 29 ତାରିଖ ପାଳନ କରୁଛୁ। ସେଇ 1999 ମସିହାର ଯେଉଁ ଦୁର୍ଦ୍ଦଶାକୁ ଆମେ ମନେ ରଖିବା ପାଇଁ ଆଜି ଆମର ଏଠାରେ ଶୋକସଭା କରୁଛୁ। ଆଜି ନୁହେଁ ତ 1999 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଆଜି ଏ ଶୋକସଭା ପାଳନ କରୁଛୁ। ତ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ପ୍ରଶାସନମାନଙ୍କୁ କହିବାକୁ ଚାହେଁ ଯେ ଆମେ ଯେଉଁ 1999 ମହାବାତ୍ୟାର ଯେଉଁ ଦୁର୍ଦ୍ଦଶା ଆମେ ଭୋଗିଛୁ, ଆଜି ପର୍ଯ୍ୟନ୍ତ ଆମେ ସେଇ ଗାଁରେ ଅଛୁ। ତେଣୁ ଆମମାନଙ୍କୁ ରାସ୍ତାଘାଟ ସୁବିଧା, ପ୍ରଶାସନର ସୁବିଧା ଟିକେ ଦିଆଯାଉ, ଯାହାଦ୍ୱାରା କି ଆମେ ଖବର ପାଇଲେ ଜାଣିପାରିବୁ ଯେ କେତେବେଳେ ମହାବାତ୍ୟା ଆସିବ, କେତେବେଳେ ବାତ୍ୟା ଆସିବ, ଆମକୁ ଏଠି ପଳେଇ ଯିବାକୁ ପଡ଼ିବ, କ'ଣ କରିବ। ତେଣୁ ଆମକୁ ଟିକେ ସେ ସୁବିଧା ଦିଆଗଲେ ଆମେ ପ୍ରଶାସନ ପାଖରେ ଚିର ଉପକୃତ ହେବୁ।